ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର ସାରା ରାଜ୍ୟରେ ଶହେ ଚଉଦଟି ସୁପରଭାଇଜର ପଦବୀ ସୃଷ୍ଟି କରାଯାଇଛି ଏହା ସହିତ ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ବିଭିନ୍ନ କାର୍ଯ୍ୟ ପରିଚାଳନା ପାଇଁ ଔଷଧ ଆସବାସପତ୍ର ଓ ପ୍ରଶାସନିକ ଖର୍ଚ୍ଚ ତୁଲାଇବା ପାଇଁ ଅଧିକ ଫାଣ୍ଟିର ବ୍ୟବସ୍ଥା କରାଯିବ ଏହି ଅପଗ୍ରେଡେସନ୍ ସହିତ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀକୁ ସହାୟତା କରିବା ପାଇଁ ଜଣେ ଜଣେ ଅଙ୍ଗନବାଡ଼ି ସହାୟକ ନିଯୁକ୍ତି କରାଯିବ তো দুই হাজার আটশো ছতিশটি অঙ্গনবাড়ি সহায়ক নিযুক্ত করা এসে দুই হাজার আটশো ছতিশটি মিনি অঙ্গনবাড়ি পদবী উন্নীত করা অঙ্গনড়ি কর্মী পদবী সৃষ্টি করা রাজ্য সরকার বার্ষিক অতিরিক্ত প্রায় অঠর পয়েন্ট সাত পাঁচ কোটি টাকা খরচ করবে যা কি দুই হাজার আটশো মিনি অঙ্গনবাড়ি উন্নীত করা কেন্দ্রের সরকার পরিণত করেছেন ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ରାଜ୍ୟରେ ବର୍ତ୍ତମାନ ଚଉସ୍ତରି ହଜାର ଶହେ ଚଉବନଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ ଦଶ ହଜାର ଚାରିଶହ ଷୋହଳଟି ମି ଅଙ୍ଗନବାଡ଼ି ଥିଲା ସେଥିମଧ୍ୟରୁ ଦୁଇହଜାର ଆଠଶହ ଛତିଶଟି ମିନି ଅଙ୍ଗନବାଡ଼ି ଏବେ ଉନ୍ନତ ହେଲା ତେବେ ଶହେ ଚଉଦଟି ନୂଆ ସୁପରଭାଇଜର୍ ପଦବୀ ସୃଷ୍ଟି କରାଯାଇଛି ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟତା ପାଇଁ ଅଙ୍ଗନବାଡ଼ି ସହାୟକଙ୍କୁ ଏହି ନିଯୁକ୍ତି ମିଳିବ ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନତି ହୋଇଛି ଦୁଇହଜାର ଆଠଶହ ଛତିଶଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ତେବେ ଅପଗ୍ରେଡେସନ୍ ସହିତ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟକ କରିବା ପାଇଁ ଜଣେ ଜଣେ ଅଙ୍ଗନବାଡ଼ି ସହାୟକ ନିଯୁକ୍ତି କରାଯିବ এতিপয়াই সাৰা ৰাজ্যৰে শয় চৌদৰভাইজৰ সৃষ্টি কৰাগ্ৰেডেচন সৈতে প্ৰত্যেক অংগনী কেন্দ্ৰৰে অংগনী কৰ্মীক সহায় কৰিব জে অংগনী সহায়ক নিযুক্তি কৰা অংগনাড়ী কৰ্মী মানে সবুঠু বড় খবৰ ভিডিঅ'কু লাইক কৰোঁ চেনেলক সবসক্ৰাইব কৰি পাখে আছোঁ বেলাইকন ক্লিক কৰি অল চিলেক্ট কৰি নি